ଏଦିନସା ହଷ୍ଟେଲରେ ନାଳପାଣି ପଶିବା ପ୍ରସଙ୍ଗ ବିଶ୍ୱବିଦ୍ୟାଳୟ ଗସ୍ତ କରି ସ୍ଥିତି ସମୀକ୍ଷା କଲେ କଟକ ମେୟର, କମିଶନର ଓ ବିଧାୟକ। ଜାଇକା ଯୋଗୁଁ ରେଭେନ୍ସା ହଷ୍ଟେଲରେ ନାଳପାଣି ପଶିଛି ବୋଲି ସ୍ପଷ୍ଟ କରିଛନ୍ତି ମେୟର। ଯୁଦ୍ଧକାଳୀନ ଭିତ୍ତିରେ ସରିବ ସମସ୍ତ କାମ, ହଷ୍ଟେଲ ଛାତ୍ରଛାତ୍ରୀ ଆଉ ଦେଖିବେନି ଦୁଃଖ ଓ ଦୁର୍ଦ୍ଦଶା। ଛତ୍ର ବଜାର ନିକଟରେ ଜାଇକା କାମ ଜାରି ରହିଥିବାରୁ ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନାହିଁ, ତେଣୁ ରେଭେନ୍ସାରେ ମଧ୍ୟ ବର୍ଷା ପରେ ଜଳ ଜମାଟ ବାନ୍ଧୁଛି। ତେଣୁ ଏଥିପାଇଁ ଏହି ଅବସ୍ଥା ଦୃଷ୍ଟିଗୋଚର ହୋଇଛି। ଆଗାମୀ ଦିନରେ ଏହାର ଏକ ସ୍ଥାୟୀ ସମାଧାନ କରାଯିବ, ଯାହାଦ୍ୱାରା ଆଗାମୀ ଦିନଗୁଡ଼ିକରେ ଛାତ୍ରଛାତ୍ରୀମାନେ ଜଳବନ୍ଦୀ ସମସ୍ୟା ଦେଖିବେ ନାହିଁ ବୋଲି କହିଛନ୍ତି ମେୟର। ସମ୍ପର୍କରେ ସେମାନେ ଆମକୁ ଲିଖିତ ଭାବରେ ଜଣାଇଥିଲେ, ଆମେ ଆଲୋଚନା 15 ଦିନ ହେବ ଏ ସମ୍ପର୍କ ଚାଲିକି। ଆମର ମଟର ଆରେଞ୍ଜମେଣ୍ଟ କରାହୋଇଥିଲା, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରାହୋଇଥିଲା, ଯେମିତି ଏଠି ୱାଟର୍ ଲଗିଂ ହେବ ନାହିଁ, ହଷ୍ଟେଲକୁ ପାଣି ପଶିବନି, ପିଲା ବିପଦସ୍ରବତକ ହେବେନି। ଆଜି ସେମାନେ ବି ଆମ ପାଖକୁ ଯାଇଥିଲେ, 30-40 ଜଣ ପିଲା, 50 ଜଣ ପିଲା ଯାଇଥିଲେ। ଆମେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଆମକୁ ଯାହା ହେଲେ ବି ଆମେ ପଦକ୍ଷେପ ନେଉଛୁ। ଏଇଟା 2 ପ୍ରୋବ୍ଲେମ୍ ଅଛି, ଏନ୍ସାଇଟ୍ ରେଭେନ୍ସା କ୍ୟାମ୍ପସ୍ ତାଙ୍କର ଓନ୍ ଡ୍ରେନ୍ ସିଷ୍ଟମ୍ଟା ଆମକୁ ବିଲ୍ଡଅପ୍ କରିବାକୁ ପଡ଼ିବ ଫ୍ୟୁଚର୍ ପାଇଁ। ଆମର ଯେଉଁ ବାହାର ଡ୍ରେନ୍, ମେନ୍ ଡ୍ରେନ୍ ଅଛି, 3-4 ୱାର୍ଡ଼ର ମେନ୍ ଡ୍ରେନ୍ ଯାଉଛି, ସେଇଟା ବି ଜାଇକା ପ୍ରୋଜେକ୍ଟ ଅନ୍ୟାନ୍ୟ କାମ ପାଇଁ ସେ ଡ୍ରେନ୍ର ଓଭରଲୋଡ଼େଡ଼୍ ପାଣି ଏଠି ପ୍ରବେଶ କରୁଛି, ଯେଉଁଟାକି ଆମେ ଦେଖିଲୁ। ତାକୁ ପ୍ରତିକାର କରିବା ପାଇଁ ଯେଉଁ ମଟର ଲାଗୁଛି, ସେ ମଟର ଲେଟ୍ ଲାଟ୍ ହେଉଛି, ଇନ୍ ଟାଇମ୍ ଚାଲୁନି, ସେମାନଙ୍କ ଯାହା ଅଭିଯୋଗ ଅଛି ଆମେ ତାକୁ ଅନୁଧ୍ୟାନ କରୁଛୁ। ପାଣିଟା କ୍ଲିୟରାନ୍ସ ହେବ ବର୍ତ୍ତମାନ ଟେମ୍ପରାରୀ ଭାବରେ, ପାଣି କେମିତି ଶୀଘ୍ର କ୍ଲିୟରାନ୍ସ ହେବ ବର୍ଷା ପାଣି, ଏବଂ ପିଲାଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ଠେଲି ଦେବା ନାହିଁ। ଆକୁ ପ୍ରତିକାର କରି ସ୍ଥାୟୀ ପ୍ରତିକାର ଭାବରେ କ୍ୟାମ୍ପସ୍ର ଓନ୍ ଡ୍ରେନ୍ ସିଷ୍ଟମ୍ ଆଉ ବାହାର ଡ୍ରେନ୍ ସିଷ୍ଟମ୍ଟାକୁ ଲିଙ୍କେଜ୍ କରି ତା'ର ସ୍ଥାୟୀ ପ୍ରତିକାର ଆମେ ପ୍ଲାନିଂ କରୁଛୁ, ଆଲୋଚନା କରିବୁ। ଆଜି ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଆଜି କମିଶନର CMC ଆସିଛନ୍ତି, ମେୟର ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ ୱିଥ୍ ଦେୟାର ଟିମ୍ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟ କରିକି ନ୍ୟୁ ହଷ୍ଟେଲ କଥା କୁହନ୍ତୁ, ନ୍ୟୁ PG ହଷ୍ଟେଲ କଥା କୁହନ୍ତୁ, ଆମର ଧର୍ମପଦ ଲଳିତଗିରି କଥା କୁହନ୍ତୁ, ଏହିସବୁ ହଷ୍ଟେଲ୍ସ ମାନଙ୍କରେ ୱାଟର୍ ଲଗିଂର ସମସ୍ୟା ଦେଖାଦେଇଛି, ଯେଉଁଟାକି କେବେ ବି ବିଗତ ଦିନରେ ରେଭେନ୍ସାରେ କେବେ ବି ୱାଟର୍ ଲଗିଂର ସମସ୍ୟା ଦେଖାଦେଇନଥିଲା, ପ୍ରଥମ ଥର ଏହି ବର୍ଷ ଆମେ ଦେଖିବା ପାଇଁ ପାଉଛୁ ୱାଟର୍ ଲଗିଂ। ଏହାର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ଜାଇକାର କାମଟା ଆମର ଛତ୍ରବଜାର ପଟେ ମାନେ ସେଇଟା କଣ୍ଟିନ୍ୟୁଅସ୍ଲି ଚାଲିଛି, ତ ଯେହେତୁ ଜାଇକାର କାମଟା ସେଠି କମ୍ପ୍ଲିଟ୍ କରାଯାଇନାହିଁ, ତ ଗୋଟିଏ ପାର୍ଟରେ ଜାଇକା କାମଟି ହୋଲ୍ଡରେ ରହିଛି, ଯେଉଁଥିପାଇଁ କି ୱାଟର୍ ରେଭେନ୍ସାର ଯେଉଁଟା ମାନେ କ୍ୟାମ୍ପସ୍ ଭିତରର ପାଣି, ସେଇଟା ସେଇପଟ ଦେଇକି ତାଳଦଣ୍ଡା କେନାଲକୁ ସବୁବେଳେ ଯାଏ, ଯେଉଁଥିପାଇଁ କି ରେଭେନ୍ସାରେ କେବେ ପାଣି ଜମେ ନାହିଁ। ଯେହେତୁ ଜାଇକା କାମଟି ସେଇ ଜାଗାରେ କମ୍ପ୍ଲିଟ୍ ହୋଇପାରିନାହିଁ, ଚାଲିଛି, ଆଉ ଖୁବ୍ କମ୍ ଦିନ ଭିତରେ ସେ କାମଟା କମ୍ପ୍ଲିଟ୍ ହୋଇଗଲା ପରେ, ମୁଁ ଭାବୁଛି ଆଗାମୀ ଦିନରେ ଆଉ କେବେ ବି ରେଭେନ୍ସାରେ ୱାଟର୍ ଲଗିଂର ସମସ୍ୟା ଦେଖାଯିବ ନାହିଁ। କଟକରୁ ପୁରୁଦତ୍ତଙ୍କ ରିପୋର୍ଟ, ଡୁମଣି TV।